ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ଯଦି କିଛି ଦୁଃଖ, କଷ୍ଟ, ସମସ୍ୟା ଚାଲୁଛି, ତୁ ସେହି ଦୁଃଖକୁ ପ୍ରଭୁଙ୍କ ନିକଟରେ ଜଣା ସନ୍ତାନ। ତୁ ଈଶ୍ୱରଙ୍କ ନିକଟରେ ଜଣା, ଯିଏ ତୋ ସାଥ କେବେ ଛାଡ଼ିବେନି। ତୁ ସେଇ ଈଶ୍ୱରଙ୍କ ଆଗରେ ତୋର ମନ କଥା ଖୋଲିକି କହ ସନ୍ତାନ। ତୋତେ ଯେତେ କାନ୍ଦ ଲାଗୁଛି, ତୁ ସେଇ ଈଶ୍ୱରଙ୍କ ସାମ୍ନାରେ ହିଁ କାନ୍ଦେ ସନ୍ତାନ। ହେଲେ ଯିଏ ତୋର ସୁଖ ସମୟରେ ବି ତୋତେ ସହିପାରୁନି, ଦୁଃଖ ସମୟରେ ବି ତୋ ସାଥ ଦେଉନି, ସେଭଳିଆ ଲୋକମାନଙ୍କୁ ତୁ ଦୁଃଖ ଜଣେଇବୁ କାହିଁକି ସନ୍ତାନ? ତୁ ତାଙ୍କ ଆଗେ କାହିଁକି ତୋ ଦୁଃଖ କଷ୍ଟ ତୋ ଜୀବନର ଜଣେଇବୁ, ଯିଏ ତତେ ଦେଖି ସହିପାରୁନାହାନ୍ତି? ସବୁବେଳେ ତୋ ଲୁହ ଦେଖିଲେ ତାଙ୍କୁ ଖୁସି ଲାଗିବ ସନ୍ତାନ, ତାଙ୍କୁ ଆନନ୍ଦ ଲାଗିବ। ତୁ ସେଭଳି ଲୋକଙ୍କ ସାମ୍ନାରେ କେବେ ତୋ ମନ କଥା କହିବୁନି ସନ୍ତାନ। ସବୁବେଳେ ତୋ ମନରେ ଯାହା ଦୁଃଖ ଅଛି, କେବଳ ସେଇ ପ୍ରଭୁଙ୍କ ନିକଟରେ ଜଣେଇବୁ, ସେଇ ଈଶ୍ୱରଙ୍କ ନିକଟରେ ଜଣେଇବୁ। କେବେ ବି ତୋ ଜୀବନରେ ଯାହା ଚାଲିଛି, ତୋ ପାରିବାରିକ କଥା ତୁ କେବେ ଅନ୍ୟ ଆଗେ କହିବୁନି ସନ୍ତାନ। ସେମାନେ ଖାଲି ତୋ ଆଗରେ ଦିପଦ ମିଠା କଥା କହିବେ, କିନ୍ତୁ ପଛରେ ବହୁତ ଖୁସି ହେଉଥିବେ ସନ୍ତାନ। ତୋ ଉପରେ ମୋର ବହୁତ ବିଶ୍ୱାସ ସନ୍ତାନ, କାରଣ ତୁ ମୋ ଉପରେ ବିଶ୍ୱାସ ରଖିଛୁ। ତୋ ଜୀବନରେ ଯଦି ବା କିଛି ଦୁଃଖ ସମୟ ଚାଲିଛି, ସେ ନିଶ୍ଚିନ୍ତ କଟିଯିବ ସନ୍ତାନ। ତୋର ପୁଣି ସୁଖର ସମୟ ଆରମ୍ଭ ହେବ ସନ୍ତାନ। ଖାଲି ମନରେ ଧୈର୍ଯ୍ୟ ରଖ ଆଉ ମୋ ଉପରେ ବିଶ୍ୱାସ ରଖ। ମୁଁ ଜାଣିଛି ତୋର ମୋ ଉପରେ ବହୁତ ବିଶ୍ୱାସ ଅଛି। ହେଲେ ସନ୍ତାନ, ତୋ ମନ ଯେତେବେଳେ ଖରାପ ଲାଗୁଛି, ତୁ ମୋ ମନ୍ଦିରକୁ ଆସେ ସନ୍ତାନ। ମୋ ମନ୍ଦିରରେ କିଛି ସମୟ ବସି ତୁ ତୋ ଦୁଃଖ ମୋତେ କହିକି ଯା, ଦେଖିବୁ ତୋତେ ବହୁତ ଶାନ୍ତି ମିଳିବ। ହେଲେ ତୁ ଯଦି ଏ ମନୁଷ୍ୟଙ୍କ ଆଗରେ କହିବୁ, ସେ କ'ଣ ତୋ ଦୁଃଖ ବୁଝିପାରିବେ ସନ୍ତାନ? ଓଲଟି ତୋର ମଜାକ ଦେଖିବେ। ତୁ ଯେତେ ଦୁଃଖରେ ରହିଲେ ତାଙ୍କୁ ଖୁସି ଲାଗିବ ସନ୍ତାନ। ତୁ ସବୁବେଳେ ଯେତେ ଦୁଃଖ ଥାଉ ବରଂ ମୁହଁରେ ହସ ରଖ। ସବୁ ସେଇ ଭଗବାନଙ୍କ, ସେଇ ଈଶ୍ୱରଙ୍କ ନିକଟରେ ଜଣେଇଦେଲେ ତୋ ମନ ଶାନ୍ତି ହେଇଯିବ ସନ୍ତାନ। ତୁ ତାଙ୍କ ଆଗେ କାନ୍ଦିଦେଲେ ସେ ତୋ ଲୁହ ପୋଛିବେ, ତୋ ବିପଦରେ ତୋତେ ପୁଣି ଧରିକି ଠିଆ କରିବେ ସନ୍ତାନ। କିନ୍ତୁ ଏ ମନୁଷ୍ୟମାନେ, ତୁ ଯେତେ ତଳକୁ ଖସିବୁ, ତୋତେ ସେତେ ତଳକୁ ତଳକୁ ଦାବି ଦେବେ ସନ୍ତାନ। ସେଥିଲାଗି କହୁଛି, ତୁ ଜମା ଏ ମନୁଷ୍ୟଙ୍କ ଆଗରେ ତୋ ଜୀବନର କିଛି କଥା ତୁ ଜମା ବି କହ ନାହିଁ। ତୁ ସବୁବେଳେ ମୋ ଆଗେ କହ, ତୋ ଈଶ୍ୱରଙ୍କ ଆଗେ କହ, ସିଏ ତୋ ଡାକ ଶୁଣିବେ। ତୋର କହିବା ବି ଆବଶ୍ୟକ ନାହିଁ ସନ୍ତାନ। ଈଶ୍ୱର ସବୁ ଦେଖୁଛନ୍ତି, କିଏ କ'ଣ କରୁଛି। ତୁ କେବଳ ତୋ କର୍ମରେ ଉପରେ ବିଶ୍ୱାସ ରଖ। ଆଉ ଯଦି ତୋ ମନ କଷ୍ଟ ହେଉଛି, ତୁ ଈଶ୍ୱରଙ୍କ ଆଗେ ଜଣେଇବୁ, କିନ୍ତୁ ତୋ କର୍ମ ଠିକ୍ସେ କରିବୁ। ବାହାରକୁ ତୁ ସେମିତି ଖୁସି ଆନନ୍ଦରେ ରହି ତୋ କର୍ମ କରିବୁ। ଆଉ ଏଇ ଦୁଃଖ ସମୟ ଯେଉଁ ଆସିଛି, ସେ କେବେ ରହିବନି ସନ୍ତାନ। ଏ ସବୁ ତୋର ପୂର୍ବଜନ୍ମର କର୍ମଫଳ ତୋତେ ଭୋଗିବାକୁ ପଡ଼ୁଛି। ଆଉ ତୁ ଏ ଜନ୍ମରେ ଯେଉଁ ପୁଣ୍ୟ କରୁଛୁ, ତୋର ଏତେ ବଡ଼ ପରିବର୍ତ୍ତନ ହେବ ଯେ ତୁ ଆଶା ବି କରିନଥିବୁ ସନ୍ତାନ। କେବଳ ନିଜ କର୍ମ ଉପରେ ବିଶ୍ୱାସ ରଖ ଆଉ ସମସ୍ତଙ୍କ ପ୍ରତି ଦୟା କ୍ଷମା ଭାବ ରଖ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖ, ସମସ୍ତଙ୍କ ପ୍ରତି ସ୍ନେହ ରଖ। ସବୁବେଳେ ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହ, ଅନ୍ୟମାନଙ୍କ ସୁଖରେ ସୁଖୀ ହ। ଆଉ ନିଜ କର୍ତ୍ତବ୍ୟ କରିବାକୁ କେବେ ବି ଭୁଲିବୁନି। ତୋର ଯେଉଁଠି ଯେଉଁ କର୍ତ୍ତବ୍ୟ କରିବା ଦରକାର, ତୁ ନିଶ୍ଚିନ୍ତ କରିବୁ। ସବୁବେଳେ ନିଜ ପରିବାର ମୁହଁରେ ହସ ଫୁଟେଇବୁ। ତୋର ଏ ଦୁଃଖର ସମୟ ସମାପ୍ତ ହେଇ ହେଇ ଆସୁଛି ସନ୍ତାନ। ତୁ ମନ ଆଦୌ ଦୁଃଖ କରନି। ତୋ ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଦିଶୁଛି। ଯେତେବେଳେ ଆମ ଚାରିପଟେ ସମସ୍ୟା ଘେରିଯାଏ ନା, ଭଗବାନ ନିଶ୍ଚିନ୍ତ ଆମ ପାଇଁ ବଡ଼ ପରିବର୍ତ୍ତନ ହିଁ ଲେଖିଥାନ୍ତି। ତାହେଲେ ଆମେ କାହିଁକି ସେତେବେଳେ ଧୈର୍ଯ୍ୟହରା ହେବା? ଆମେ କାହିଁକି ନିଜ